ବାଟ ବଣା ବସୁଧା ପାଣି ନେଉଛି ଜୀବନ ପାଞ୍ଚ ବର୍ଷରେ ଗଡ଼ିଲାଣି କୋଡ଼ିଏ ମୁଣ୍ଡ ଗାଁରେ 70ରୁ ଅଧିକ କିଡ଼ନୀ ରୋଗରେ ଆକ୍ରାନ୍ତ ଲୌହଯୁକ୍ତ ଦୂଷିତ ପାଣି ଯୋଗୁଁ ବ୍ୟାପୁଛି କିଡ଼ନୀ ରୋଗ ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର କାଗଜ କଲମରେ ସ୍ୱାସ୍ଥ୍ୟ ବିଭାଗ ବୁଝୁଛି ସମସ୍ୟା ଘରେ ଘରେ କିଡ଼ନୀ ରୋଗୀ ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କନ୍ତିଓ କାଟିଣୀ ଗାଁ ଗାଁରେ ପ୍ରାୟ 6000ରୁ ଅଧିକ ଲୋକ ବସବାସ କରୁଛନ୍ତି ଲୋକଙ୍କ ପ୍ରଧାନ ଜୀବିକା ହେଉଛି ଚାଷ କିଛି ଲୋକ ବାହାର ସହରଗୁଡ଼ିକରେ କଦଳୀ ବେପାର କରି ପରିବାର ପ୍ରତିପୋଷଣ କରିଥାନ୍ତି କିନ୍ତୁ ଗାଁରେ ଏବେ କିଡ଼ନୀ ରୋଗକୁ ନେଇ ହାହାକାର ବିଗତ 5 ବର୍ଷ ମଧ୍ୟରେ ପ୍ରାୟ 20ରୁ ଅଧିକ ଲୋକଙ୍କ ଜୀବନ କେବଳ କିଡ଼ନୀ ଜନିତ କାରଣରୁ ଗଲାଣି ଏବେ ବି 70ରୁ ଅଧିକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ସମସ୍ତେ କଟକ ଓ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି ନଳକୂଅ ଖୋଲା କୂଅର ଦୂଷିତ ଜଳକୁ ପିଇ ଏପରି କିଡ଼ନୀ ରୋଗ ବ୍ୟାପୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଆଉ ସରକାରଙ୍କ ବସୁଧା ଯୋଜନା କଥା ନ କହିବା ଭଲ ସବୁ ସାହିଗୁଡ଼ିକରେ ପାନୀୟ ଜଳ ପହଞ୍ଚି ପାରିନାହିଁ ବାଧ୍ୟ ହୋଇ ଲୋକମାନେ ସେହି ଦୂଷିତ ଜଳକୁ ପିଉଛନ୍ତି ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ ଆମ ଗାଁରେ 185% ଆଜ୍ଞା ଅଛନ୍ତି ସରକାର ଭୋଟ୍ ବେଳେ ଆମକୁ ଆସିଛନ୍ତି ଭୋଟ୍ ମାଗୁଛନ୍ତି ହାତ ପତେଇକିରି କିନ୍ତୁ ଆମ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ଆଉ ଆମ କଥା ବି କେହି ସାର ବୁଝୁନାହାନ୍ତି ଏଇଟା ଆଜ୍ଞା ଇଏ ଆଉ କନ୍ତିଓ କାଟିଣୀ ଗାଁରେ କିଡ଼ନୀ ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି ସ୍ଥାନୀୟ ପ୍ରଶାସନ କିମ୍ବା ରାଜନେତାଙ୍କ କୌଣସି ଦେଖା ନଥିବା ଲୋକମାନେ ଅଭିଯୋଗ କରିଛନ୍ତି କେବଳ ଭୋଟ୍ ଆସିଲେ ସ୍ଥାନୀୟ ବିଧାୟକ ଘାଇ ଘାଇ କରି ଗ୍ରସ୍ତ କରନ୍ତି କିନ୍ତୁ ଲୋକଙ୍କ ସମସ୍ୟା ବେଳେ କିଛି କର୍ଣ୍ଣପାତ କରନ୍ତି ନାହିଁ ଗାଁରେ ଘରେ ଘରେ ଏବେ କିଡ଼ନୀ ରୋଗୀ ଦେଖିବାକୁ ମିଳୁଛି ଛୋଟ ଶିଶୁଠାରୁ ବୁଢ଼ା ଯାଏଁ ଅନେକ ଆକ୍ରାନ୍ତ ହୋଇଛନ୍ତି ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ନିକଟରେ ଆଜି ବି ପହଞ୍ଚି ପାରିନାହିଁ ଏପରିକି ଅନ୍ୟ ଗାଁର ଲୋକେ ଝିଅ ଦେବାକୁ ଡରିଲେଣି କନ୍ତକାଟରେ ତ କହିଲା ବେଳକୁ ବହୁତ ଲୋକ କିଡ଼ନୀ ତ ମରି ଯାଇସାରିଲେଣି ତାପରେ ଆହୁରି ତଥାପି ବର୍ତ୍ତମାନ କନ୍ତକାଟରେ 75 ଲୋକ ଅଛନ୍ତି କିଡ଼ନୀରେ ଇଏ ଅଛନ୍ତି ଆଉ ସରକାର ଯଦି ଚାହିଁବେ ତ କିଛି ଆମ କାଟିଣୀ ପଞ୍ଚାୟତକୁ କିଛି ପାଣି ସାହାଯ୍ୟ ତେବେ ତୁରନ୍ତ କନ୍ତିଓ କାଟିଣୀ ଗାଁରେ କିଡ଼ନୀ ରୋଗୀଙ୍କୁ ସାହାଯ୍ୟ ସହଯୋଗ ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।